ଗୟଳମୁଣ୍ଡା ଜଙ୍ଗଲରେ କାଉଟିଏ ରହୁଥିଲା। ତା ନାଁ କାଉ ଥିଲା। ସେ କଳା ବୋଲି ତା ସହିତ କେହି ମିଶୁ ନଥିଲେ। ଦିନେ ସେ ଟିକି ଚଢ଼େଇ ପାଖକୁ ଯାଇ କାଉ କହିଲା, ଆରେ ଟିକି ଚଢ଼େଇ, କ'ଣ କରୁଛ? ମୁଁ ନାଚୁଛି। ତୁମେ ତ ବସିଛ। ଦେଖୁଛ ତ ବସିଛି, ପଚାରୁଛ କାହିଁକି? କୁହ, କ'ଣ କାମ ଥିଲା? ମୁଁ କହୁଥିଲି କି ମୋତେ ଏକା ଏକା ଭଲ ଲାଗୁନି। ଜଙ୍ଗଲରେ ତମ ସହିତ କେହି କଥା ହଉନାହାନ୍ତି। ତୁମ ଯଦି ମୋର ସାଙ୍ଗ ହୁଅନ୍ତ, ଆମେ ଦୁଇ ଜଣ ମିଶିକି ରୁହନ୍ତେ, ମିଶିକି ଖାଆନ୍ତେ। ମୋତେ ବି ଆଉ ଏକୁଟିଆ ଭଲ ଲାଗୁନି। ତୁମ ସହ କିଏ ସାଙ୍ଗ ହବ? ତୁମ ମୁହଁ ଦେଖିଲେ ସକାଳେ ଖାଇବାକୁ ମିଳିବନି। ଯା ସିଆଡ଼େ, ତୋ ସହ ମିଶିବାକୁ ସମୟ ନାହିଁ। ଏହା ଶୁଣି କାଉ ବହୁତ ରାଗିଗଲା। କାଉ ଉଡ଼ି ଉଡ଼ି କହିଲା, ରୁହ, ତୁମମାନଙ୍କୁ ଦେଖାଇଦେବି ମୁଁ କ'ଣ କରିପାରେ। ବାଟରେ ଯାଉଥିବା ବେଳେ ଗଛ ମୂଳରେ ଗୋଟିଏ କଲର କୁଣ୍ଡ ଥୁଆ ହୋଇଥିବାର ଦେଖିଲା। ଆଉ ସେଠାକୁ ଗଲା। ସେ ଦେଖିଲା ସେଥିରେ ଧଳା ରଙ୍ଗ ଅଛି। ରଙ୍ଗ ଦେଖି କହିଲା, ଆରେ ବା, ସେମାନଙ୍କୁ ମଜା ଶିଖେଇବାକୁ ମୋତେ ଭଲ ଉପାୟ ମିଳିଛି। ମୁଁ ଯାଉଛି ଏଇ ରଙ୍ଗ ଦେହରେ ଲଗେଇ ଦେବି। ଆଉ ସବୁ ଚଢ଼େଇମାନଙ୍କୁ କହିବି ମୁଁ ହେଉଛି ଏ ଜଙ୍ଗଲର ରାଜା। ମୁଁ କିଛି ଦିନ ହେବ ଜଙ୍ଗଲରେ ନଥିଲି। ମୁଁ ବାହାରକୁ ବୁଲିବାକୁ ଯାଇଥିଲି। ଆଜିଠୁ ମୁଁ ତୁମକୁ ଯାହା କହିବି ତୁମକୁ ମାନିବାକୁ ପଡ଼ିବ। ଏହା କହି ତା ଦେହରେ ଧଳା ରଙ୍ଗ ଲଗେଇଦେଲା। ତାପରେ ସେ ଦେଖିଲା ଦୁଇଟି ଚଢ଼େଇ ବସି କଥାବାର୍ତ୍ତା ହେଉଛନ୍ତି। ସେ ସେମାନଙ୍କ ପାଖକୁ ଯାଇ କହିଲା, କ'ଣ ସବୁ ଚାଲିଛି କି ରେ? ଆରେ ତମେ କିଏ? ମୁଁ ହେଉଛି ଏ ଜଙ୍ଗଲର ରାଜା। ତୁମେ ପୁଣି ଏ ଜଙ୍ଗଲର ରାଜା? ତୁମକୁ ତ ଆମେ ଏ ଜଙ୍ଗଲରେ ଦେଖିନୁ। ଆମ ଜଙ୍ଗଲରେ କେହି ବି ରାଜା ନାହାନ୍ତି। ତୁମ ରଙ୍ଗ ତ ଆମଠୁ ଅଲଗା। ଆରେ ମୂର୍ଖ ଚଢ଼େଇ, ମୋ ରଙ୍ଗ ସେଇଟା ନୁହେଁ। ମୁଁ ହେଉଛି ଧଳା ରଙ୍ଗର ଚଢ଼େଇ। ଆଉ ମୋ ଦେହ ଧଳା। ମୁଁ କିଛି ଦିନ ହେଲା ବାହାର ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ସେଇଥିପାଇଁ ତୁମେମାନେ ମୋତେ ଦେଖିନ। ଆଜିଠୁ ମୁଁ ଯାହା କହିବି ତୁମେମାନେ ମାନିବ, ନହେଲେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ଆଜ୍ଞା ମହାରାଜ। ଏବେ ଯାଅ, ମୋ ପାଇଁ ଖାଦ୍ୟ ନେଇକି ଆସ। ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଏମିତି କଥା ଶୁଣି ଚଢ଼େଇମାନେ ଖାଦ୍ୟ ନେଇକି ଆସିଲେ। ଏମିତି କିଛି ଦିନ ବିତିଗଲା। ଏମିତି ସବୁଦିନ କାଉ ଚଢ଼େଇମାନଙ୍କ ଉପରେ ଅତ୍ୟାଚାର କଲା। ସବୁ ଚଢ଼େଇମାନେ ରାଗିଯାଇ ସଭା ବସିଲେ। ନା, ମୁଁ ଏ ଜଙ୍ଗଲରେ ରହିପାରିବିନି। ଦିନକୁ ଦିନ ସେ ରାଜାଙ୍କର ଅତ୍ୟାଚାର ବଢୁଛି। ଆମକୁ କିଛି କରିବାକୁ ପଡ଼ିବ। ହଁ, ଆମକୁ ସମସ୍ତଙ୍କୁ ମିଶିକି ତା ଉପରେ ଆକ୍ରମଣ କରିବାକୁ ପଡ଼ିବ। କିନ୍ତୁ ଆମେ ତାର କିଛି କରିପାରିବାନି। କାହିଁକି ନା ସେ ଏକ ଅଜଣା ପକ୍ଷୀ। ତା ଦେହର ରଙ୍ଗ ଦେଖିଛଟି? ଆମେ ଯଦି ତା ଉପରେ ଆକ୍ରମଣ କରିବା, ସେ ଆମକୁ ମାରି ଖାଇଯିବ। ଏମିତି ସବୁ କଥାବାର୍ତ୍ତା ହେଉଥିବା ବେଳେ ଧଳା ରଙ୍ଗର କାଉ ସେଠାରେ ପହଞ୍ଚିଗଲା। ଆଉ କହିଲା, କ'ଣ କିରେ ମୋ ବିଷୟରେ କଥାବାର୍ତ୍ତା ହଉଛ? ନାଇଁ ମହାରାଜ। ଆମର କ'ଣ ଏତେ ସହଜ ତମ ବିଷୟରେ କଥାବାର୍ତ୍ତା ହେବା? ଆମେ ଜଙ୍ଗଲରେ ଗୋଟିଏ ପୂଜା କରିବୁ ତ ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ତାହେଲେ ଠିକ୍ ଅଛି। ମୋ ପାଇଁ କାହିଁକି ଖାଇବା ଆଣିନ? ଜଲ୍ଦି
ମୋ ପାଇଁ ଖାଇବା ନେଇକି ଆସ। ନା ଆମେ ଯିବୁନୁ। ତୁମେ ଏମିତି ଆମ ଉପରେ ଅତ୍ୟାଚାର କରିପାରିବନି। କ'ଣ କହିଲ? ତୁମେମାନେ ଦେଖିବ। ଏତିକି କହି କାଉ ସେମାନଙ୍କୁ ବାଡ଼େଇବାକୁ ଗଲା। ସେତିକି ବେଳେ ଅଚାନକ ବର୍ଷା ହେଲା ଆଉ କାଉର ରଙ୍ଗ ଧଇଁ ଧଇଁ ହେଲା। ଆରେ ଭାଇମାନେ, ଏ ତ ସେଇ ପୋଡ଼ା ମୁହଁ କାଉ। ଇଏ ଆମକୁ ବୋକା ବନେଇ ଆସିଥିଲା କିଆ। ମାର ତାକୁ। ଏତିକି କହି ଚଢ଼େଇମାନେ ତାକୁ ବହୁତ ମାରିଲେ। ମାରିଲେ ଯେ କାଉ ଜଙ୍ଗଲ ଛାଡ଼ି ପଳାଇଗଲା।